ଫିଷ୍ଟ ଆମର ସରୁଛି ସରିଗଲା ଆମେ ଏବେ ଘରକୁ ଫେରୁଛୁ। ନନା କଣ କହିବେ? ନନା ଫିଷ୍ଟ ସରିଲା ତାପରେ ତମକୁ କେମିତି ଲାଗିଲା? ନିର୍ବାଚନ ଭଲରେ ଭଲରେ ଯାଇଛି ହେଲା। ଆମର ଢୋଲକିଆ ଯିଏ ସେ ଟିକେ ତାଙ୍କୁ ବିପୁଳ ମାତ୍ରାରେ ବିଜୟ କରାନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ। ନନା ଏଠି ଆମର କଣ କଲ ଫିଷ୍ଟ ସାରିକି ନିର୍ବାଚନ ବିଷୟରେ ପୁରେଇ ଦେଲେଣି ପୁଣି ଏତେ କାହାକୁ ସପୋର୍ଟ କରୁଛନ୍ତି ନନା? କୋଉ ଦଳକୁ? ଜୟ ଢୋଲକିଆ। ଢୋଲକିଆ ଦଳ ଆମର ଗୋଟେ ନନା ଉଦ୍ଘାଟନ କଲେ। ଆମର ଭାଇ କହିବେ ଆଜି ଭାଇ ରୋଷେଇ କରିଥିଲେ ଆଜି ଭଲ ଟେଷ୍ଟ ହେଇଥିଲା ଆମର। ଭାଇ ଆଜି କଣ କହିବେ? ରିକଲ ନନା ଆମ ଛେଚା ଛେଚି କଟା କଟିରେ ଯୋଉଥିପାଇଁ କି ଟେଷ୍ଟ ଟା ଭଲ ଆସିଛି ସମସ୍ତଙ୍କ ପାଟିରେ ଭଲ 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 ହିଁ ଥିଲା। ନବୀନ ସାରଙ୍କ ମୁଣ୍ଡରେ ପଥର ପକେଇକି ଛେଚିଛି। ଆମର ଇଏ ହେଲେ ଡ୍ରାଇଭର ଭାଇ ନା ଘାଟା ଚଲଉଛି ମୁଁ ଆଉ କିଛି ଜାଣିନି। ଗାଡିଟା ଚଲଉଛି ଖାଲି ଡାଏଟ କୋକ୍ ପିଇବ। ରହିଲୁ।